କେତେବେଳେ ମେଘ ଆସି ଗାଜି ଦେଇକି ପଳେଇଉଛି ସାଙ୍ଗମାନେ, ବିଶ୍ୱାସ କରି ହଉନି। ବର୍ଷା ପାଗ ସକାଶେ କେତେବେଳେ ବର୍ଷା ସକାଳେ ହଉଛି, କେତେବେଳେ 4ଟା ବେଳେ ହଉଛି, ମାନେ କଳ୍ପନା ବାହାରେ। ଯେତେବେଳେ ଆସୁଛି, ଗାଜି ଦେଇକି ପଳେଇ ଯାଉଛି। ତ ଏଇ ଭିଡିଓଟା ହଉଛି ମଙ୍ଗଳବାର ଦିନର, ମାନେ ଗତକାଲିର। ଯେହେତୁ କାଲି ମଙ୍ଗଳବାର ଥିଲା ଆଉ ଏକାଦଶୀ ବି ଥିଲା, ତା ସହିତ ଗୁଣ୍ଡିଚା ଦିନ ବି ସେଦିନ ଥିଲା, ସେଥିପାଇଁ ଭଗବାନ ଜଗନ୍ନାଥ ଠାକୁରଙ୍କୁ ଭୋଗ ଛଡେଇବା ପାଇଁ ଆମ ଘରେ ହେଇଥିଲା ମଣ୍ଡା ପିଠା, ଯୋଉଟା କି ପୂଜା ହେଇଥିଲା। ତା ସହିତ ଏକାଦଶୀରେ ବି ଆମର ମଣ୍ଡା ପିଠା ସେଦିନ ପୂଜା ହୁଏ, ଭୋଗ ଛଡା ହେଇଥିଲା। ତ ଏପଟେ ଭୋଗ ପୂଜା ହେଇସାରିଲା ପରେ ମୁଁ ନେଇ ଆସିଥିଲି ଭୋଗ ଖାଇବା ପାଇଁ, ମାନେ ପ୍ରସାଦ ପାଇବା ପାଇଁ। ତ ଏପଟେ ପିଠା ଖାଇସାରିଲା ପରେ ଏକାଦଶୀରେ ଆମର ଗୋଟେ ବର୍ତ୍ତ ପୂଜା କରାଯାଏ, ଯୋଉଟା କି ଝିଅ ପିଲାମାନେ ପିନ୍ଧନ୍ତି। ମାନେ ସମସ୍ତେ, ବିବାହିତ ନାରୀ ମାନେ ବି ପିନ୍ଧି ପାରିବେ, ଅବିବାହିତା ଝିଅ ମାନେ ବି ପିନ୍ଧି ପାରିବେ। ଏପଟେ ପୂଜା ସରିଲା ପରେ ମୋ ମା ମୋ ହାତରେ ବର୍ତ୍ତ ପିନ୍ଧି ଦଉଥିଲେ। ତ ଏପଟେ ପିଠା ଆକ୍ଚୁଆଲି ମୋ ମା ଆଉ ଜେଜେମା କରିସାରିଲା ପରେ ବଣ୍ଟା ବଣ୍ଟି ବି ଆମର ସରିଯାଇଥିଲା। ମୁଁ ବି ପ୍ରସାଦ ଖାଇ ଦେଇଥିଲି। ଆଉ ମେଘ କଳ୍ପନା କରନ୍ତୁନି ସାଙ୍ଗମାନେ, ସେମିତି ଦିନ ସାରା ପୁରା ଲାଗିକି ରହିଥିଲା। ଯାହା ବି ହଉ, ବର୍ଷା ପାଗ ସକାଶେ ଆମ ଯୋଉ ଜନ୍ତା ପିଠା ହେଇଥିଲା, ମୋ ଦିନ ତ ବହୁତ ଭଲ କଟିଥିଲା। ଆଉ ଆପଣ ମାନଙ୍କର ମେଘରେ ଦିନ କେମିତି କଟୁଛି ସାଙ୍ଗମାନେ, ମତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ହଁ, ମୋ ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ମତେ